नमः शिवाय। इच्छाम् देहि भवतमिच्छाम् देहि इच्छाम् देहि। नमः शिवाय नमः नमो नमो नमो। नमः शिवाय नमः नमो नमो। नमो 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 शिव शंकर। नमो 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 शिव शंकर बम बम Oh,
ବସିଛ ମୌନି ଦେଇଦବ ପରିଚୟ ଦୂର କର ସଞ୍ଚୟ ମୋ ମନ ଶୁଣ ତୁହେ ବିଜ ବର ଅଯୋଧ୍ୟାନ ଗ୍ରେ ମୋ ଘର ଶୁଣ ତୁହେ ବିଜ ଦଶରଥଙ୍କ ପୁତ୍ର ନାମ ଶ୍ରୀରାମ ଲକ୍ଷ୍ମଣ ମା ସେମାନେ ସେମାନେ ଏଠାରେ କାହିଁକି ମା ଆଉ ତୁମେ କି ତାଙ୍କ ସହିତ ତୁମର କି ସମ୍ପର୍କ ମା ରାମ ଘର ଜାନକୀ ତ
ତୁମ ଜାନକୀ ବାବନ ଭାରି ଧାର୍ମିକ ଲୋକ ମା, ଆମ ଭଳି ସାଧୁ ସନ୍ତ ମାନଙ୍କୁ ଦେଖିଲେ ନ, ସେ ବହୁତ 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 ଅତିଥି ସେବା ସତ୍କାର କରନ୍ତି ମା। ଆଚ୍ଛା ମା, ମୁଁ ଗୋଟେ କଥା ଜାଣିପାରେ କି, ଏ ରାମ ଲକ୍ଷ୍ମଣ ଭଳି ରାଜପୁତ୍ର ଏ ନିବିଡ଼ ଜଙ୍ଗଲରେ କାହିଁକି ମା? ପିତୃ ସତ୍ୟ ପାଳି ରାମ ଭାଇ ଭାଜାଙ୍କୁ ଘେନିନା, ପିତୃ ସତ୍ୟ ପାଳି ରାମ ଭାଇ ଭାଜାଙ୍କୁ ଘେନିନା, ସଦବ କଥା କହୁଛ ମା, ଏତେ ବଡ ସମ୍ରାଟ ହେଇ ସାମାନ୍ୟ କଥାରେ ହୋଇ ବିଚଳିତ, ଏ ତୁମ ଭଳି ପୁତ୍ର ବଧୁ ମାନଙ୍କୁ ଏ ନିର୍ବାସିତ ଦଣ୍ଡ ଦେଇଛନ୍ତି। ଆଚ୍ଛା ମା, କହିପାରିବ ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ? ମା ସମସ୍ତ ଦୁଃଖ କଥା ବୁଝିଲି। କଥା କହିକି ତିନି ଦିନ ହେଲା କ୍ଷୁଦରେ ମୋ ଅନ୍ତର ଜଳି ଯାଉଛି ମା। ଦିଅ ମା, କିଛି ଭିକ୍ଷା ମୁଟାଇ ଦିଅ ମା। ଶ୍ରେଷ୍ଠ, ଶୁଣିଲେ ତମର ସମସ୍ତ ବିଷୟ, ଦୟାକରି ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଏଇକ୍ଷଣି ଆସିବେ ମୋ ସ୍ୱାମୀ, ଉପଯୁକ୍ତ ଭିକ୍ଷାରାମ କରିବେ ପ୍ରଦାନ। କିନ୍ତୁ ଆପଣଙ୍କ ପରିଚୟ ଦେଲେ ନାହିଁ ତ? ମୁଁ ହଉଛି ମହା ତପସ୍ୱୀ, ଏ ବିଶ୍ୱବାରୁଷିର ପୁତ୍ର, ଆଉ ଲଙ୍କା କଟକେ ମୋର ବାସସ୍ଥାନ। ମା, କଥା କ'ଣ କି, ବହୁ ଆଶା ନେଇ ଆସିଥିଲି ଏତେ କିଛି ଭିକ୍ଷା ନିମନ୍ତେ। ଦିଅ ମା, କିଛି ଭିକ୍ଷା ଦିଅ, ଭିକ୍ଷା ଗ୍ରହଣ କରି ସୁଖେ ଫେରିଯିବି ମୁହିଁ। ଦିଅ ମା। ହେ
ତପିଶ୍ରେଷ୍ଠ, ଏଇ ଦେଖ ଦେବର ଲକ୍ଷ୍ମଣ ମୋର କାଟି ଯାଇଛନ୍ତି ତିନିକାର, କିପରି ଲଙ୍ଘିବି ଯେ ମୁଁ ଭିକ୍ଷା ଦେବା ପାଇଁ, ତେଣୁକ ତପି ଅଳ୍ପ ସମୟ ଅପେକ୍ଷା କରନ୍ତୁ। ସମୟ ଅତିବାହିତ ହେଇଗଲେ ଭିକ୍ଷମ ନ କରି ଦିଅ ମା, କିଛି କିଛି ଭିକ୍ଷା ମୁଠାଇ ଦିଅ ମା, କିଛି ଭିକ୍ଷା ମୁଠାଇ ଦିଅ।
ଏଇଟା ଗୋଟେ ପାଗଳ ମା, ଏମାନଙ୍କ କଥା ନ କରି ସୂଚନା ମା, ନା ନା ମା ଦେଖ ମା, ଏ ପାଗଳଟା ଜମା ଭଲ ଲୋକ ନୁହଁ ମା, ୟା କଥା ଶୁଣିଲି ମା, କ୍ଷୁଦାରେ ମୋ ଅନ୍ତର ଜଳି ଯାଉଛି ମା। ତପି ଶ୍ରେଷ୍ଠ, ଏ ମହାତ୍ମା କ'ଣ ଯେ କହିଗଲେ କିଛି ମାତ୍ର ନ ପାରିଲି ବୁଝି, ତେଣୁକ ତପସୀ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ସମୟ ଅତିବାହିତ ହେଇଗଲେ ମୁଁ କେବେ ବି ଭିକ୍ଷା ଗ୍ରହଣ ନ କରିବି ମା। ମା ଏ ଦେଖ ମା, ମୋ ଅନ୍ତର ଜ୍ୱାଳ ସହିଓନି ମା। ଗାରଡ଼େଇ ବାହାରକୁ ଗଲି, ପତି ଦ୍ରୋହିଣୀ ହେବି, ଗାରଡ଼େଇ ଯଦି ନ ଯାଏ ତାହେଲେ ନା ନା। ହେ ତପି ଶ୍ରେଷ୍ଠ, ଯେତେ ବୁଝାଇଲେ ମାତ୍ର ନକଲ ଶ୍ରବଣ ହେଉ, ଏ ଅଭାଗିନୀ କପାଳରେ ଯାହା ଅଛି ସନ୍ତୁଷ୍ଟରେ କରନ୍ତୁ ଗ୍ରହଣ। ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଭିକ୍ଷା ଥାଳ ଧରି ଯାଉଅଛି ମୁହିଁ।
ନମ ଶିବାୟ ନମ ଶିବାୟ ନମ ଶିବାୟ। ନାଇଁ ମା, ରେଖା ଡେଇଁ ବାହାରକୁ ଯିବା ଜମା ଉଚିତ ନୁହେଁ। ମା ମା, ଆରେ ଯେତେ ଚାହେଲେ ବି ମୁଁ ଜଣେ ପୁରୁଷ ଆଉ ଜଣେ ସାଧୁ ସନ୍ନ୍ୟାସୀ, ଏଇ ରେଖା ଡେଇଁ ବାହାରକୁ ଯିବା ଜମା ଉଚିତ ନୁହେଁ ମା। କାହିଁକିନା କାହିଁକିନା ଏ କୁଟୀରରେ ଦେବୀ ଏକାକିରି ମୁଁ ପୁରୁଷ ହିଁ, ଏଇ ରେଖା ଡେଇଁ ବାହାରକୁ ଯିବିନି ମା। ମା ଦୟାକରି ଦୟାକରି କିଛି ଭିକ୍ଷା ଦିଅ ମା। ଏ ମା, କ୍ଷୁଦରେ କ୍ଷୁଦରେ ମୋ ଅନ୍ତର ଜଳି ଯାଉଛି ମା। ଦିଅ ମା କିଛି ଭିକ୍ଷା ଦିଅ ମା। ତାହେଲେ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଭିକ୍ଷା ଥଳ ଧରି ଯାଉଅଛି ମୁଁ। ନାଇଁ ମା, ସମୟ ଅତିବାହିତ ହେଇଗଲି, ଭିକ୍ଷା ମୁଁ ନ କରେ ଗ୍ରହଣ। ମା ଯଦି କରିବେ ନାସ୍ତି ତାହେଲେ ନିରାଶରେ ଫେରିଯିବି ମୁହିଁ, ଆଉ ପତେ ଗାଡ଼େ ଉଚ୍ଚ କଣ୍ଠରେ ଡାକିବି, ଏଇ ଶ୍ରୀରାମ କରଣୀ ସୀତା ଠାକୁରାଣୀ ଦେଲେ ନାହିଁ ଭିକ୍ଷା, ଆଉ କ୍ଷୁଦ ଆତୁରରେ ଏଇ ମନ ମଧ୍ୟ ହାରିବେ ଜୀବନ ମା। ଅଭିଶାପ ଦିଅନ୍ତୁ ନାହିଁ, ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଭିକ୍ଷା ଥାଳ ଧରି ଯାଉଅଛି ମୁହିଁ। ପ୍ରତିଶୋଧ ନେବା ପାଇଁ ଜ୍ୟୋତି ବେଶ ଧରି ଆସିଥିଲି ମୁହିଁ। ଯିବା ଆମେ ଲଙ୍କା ନଗରୀ, ଅନେଶ୍ୱତ ରାଣୀ ମଧ୍ୟ ତମକୁ ରଖିବି ଗୋଟାଏ ଶ୍ରେଷ୍ଠ ପତ୍ନୀ। କାୟା ଭ୍ରଷ୍ଟ କଲୁ ପ୍ରତାପୀ ରାକ୍ଷସ, ଦୟାକରି ଛାଡ଼ି ଦିଅ ମତେ, ନଚେତ ଦେବୀ ମୁଁ ତତେ ଅଭିଶାପ। ଅଭିଶାପ ଏ ମହାପ୍ରତାପୀ ରାବଣଙ୍କ ପୁଣି କାନ୍ଦ ସୀତା, କାନ୍ଦି କାନ୍ଦି ତମ ଚକ୍ଷୁ ଫୁଟିଗଲେ ମଧ୍ୟ କେହି ତୁମକୁ ଏଇ ବିଂଶ ପାଣି ହସ୍ତରୁ ରକ୍ଷା କରିପାରିବ ନାହିଁ। ଦୟାକରି ତୁମେ ମତେ ଛାଡ଼ି ଦିଅ, ରକ୍ଷା କର ସ୍ୱାମୀ, ରକ୍ଷା କର ସୌମିତ୍ରୀ। ଆରେ କିଏ କେଉଁଠାରେ ଅଛ,
ରକ୍ଷା କର ମତେ, ପାପିଷ୍ଠ ରାବଣ ମତେ ବଳତ୍କାରେ ନେଉଅଛି ଧରି, ରକ୍ଷା କର ସ୍ୱାମୀ, ରକ୍ଷା କର ସୌମିତ୍ରୀ। କାନ୍ଦ କାନ୍ଦି କାନ୍ଦି ତମ ଛାତିକୁ ପଥର କରିଦେଲେ ମଧ୍ୟ କେହି ତମକୁ ଏଇ ବିଂଶ ପାଣି ହସ୍ତରୁ ରକ୍ଷା କରିପାରିବ ନାହିଁ। ସୀତ ଏଇ ଦେଖ, ଅଳ୍ପ ଦୂରେ ଅଛି ମୋର ପୁଷ୍ପକ ବିମାନ, କ୍ଷଣ କାଳ ମଧ୍ୟରେ ନେଇଯିବ ତୁମକୁ ଲଙ୍କା ନକରି। ଅଶ ଅଶୋଷିତ
କାନ୍ଦ, ଆରେ କାନ୍ଦି କାନ୍ଦି, ତୁମେ ଯେତେ ଚିତ୍କାର କଲେ ମଧ୍ୟ କେହି ତୁମକୁ ଏଇ ବିଂଶ ପାଣି ହସ୍ତରୁ ରକ୍ଷା କରିପାରିବ ନାହିଁ। ସୀତ ଆସିବ, ମୋର ଅସୁର ନୀଳ ଆସିବ, ମୋର ଅଙ୍କ ମଣ୍ଡନା। ପାପି ମନ୍ଦମତି ଦଶା ଶୃଗାଳ ହୋଇଥୁ କେଶରୀ କୌହରେ ହସ୍ତ କିମ୍ପା କରିବାକ୍ଷସ ଛାଡ଼ିଦେ ଛାଡ଼ିଦେ ଜଗତ ମାତାଙ୍କୁ ଛାଡ଼ିଦେ ଛାଡ଼ିଦେ ଯିବ ରାସ୍ତା, ଆରେ ଯିବି ମୁଁ ଏ ଲଙ୍କା ନଗରେ, ଆଉ ୟାକୁ ମୋ ଅଙ୍କ ସାଇନି ରୂପେ ରଖିବି, ଆରେ ଛାଡ଼ିଦେ ରାସ୍ତା। ଯେଉଁ ଅସୁର ବିପକ୍ଷରେ ମାନବ ଅବତାରେ ହୋଇଛନ୍ତି ଜନ୍ମ ଶ୍ରୀ ରାମ ଲକ୍ଷ୍ମଣ, ତାଙ୍କର ପତ୍ରୀକୁ ତୁ କରିବ ଅଙ୍କ ସାଇନି। ନିର୍ବୋଧ ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ଶିବ ତ୍ରିତିଶ କୋଟି ଦେବତା କଳ୍ପ କଳ୍ପ ଧରି ତାଙ୍କର ଦର୍ଶନ ପାଇଁ କରୁଛନ୍ତି ଧ୍ୟାନ। ରାବଣ ତୁ କାହୁ ଜାଣିବୁରେ ରାମଙ୍କ ଚରିତ୍ର, ପିତା ତୋର ବିଶ୍ର ବାରୁଷୀ, ମାତା ତୋର ନିକଷ ରାକ୍ଷସୀ, ଥାଉ ସଦା ମଝି ମୂର୍ଖ। ଛାଡ଼ିଦିଅ ଛାଡ଼ିଦିଅ ଜନକ ନନ୍ଦିନୀ, ଚଟାଇର ଚଞ୍ଚୁ ଘାତେ ଭକ୍ଷତର କାଳୀଳ ବିଦୀର୍ଣ୍ଣ, ଏହି ତୀକ୍ଷ୍ଣ କେ କାଢ଼ି ପିଣ୍ଡୁ ପ୍ରାଣ ଲୋଟାଏ ବି ଧରା ହବ। ଆରେ ମୂର୍ଖ, ଯଦି ରାମ ଅଙ୍ଗେ ଅଛି ଏତେ ଶକ୍ତି, ସୀତା କୋ ନନେ ଏକାକୀ ବା ବୁଲୁଛି କନନେ। ଏ ଦଶରଥ ରାମଚନ୍ଦ୍ର ଯଦି ଥାନ୍ତେ ପାଶ୍ୱରେ ଜନକ ନନ୍ଦିନୀ ଛାଇ ନ ପାରୁଛୁ, ନଥିବାରୁ ରାମ ସୌମିତ୍ରୀ ଚୋରି କରି ଆଣିଲୁ ପତ୍ନୀକୁ ତାଙ୍କର କୃଷ୍ଣ ପାମର। ଛାଡ଼ିଦିଅ ଛାଡ଼ିଦିଅ ରାମ ନାରୀ, ଏହି ଜଟାୟୁର ଚଞ୍ଚୁ ଘାତେ ଭାଙ୍ଗିତ ବିମାନେ ନକ୍ଷତ୍ର ବିଦାରି ବି ଭୁକ। ତୁ ପୁଣି ଦଉ ହେ ମୋ ହପ୍ରତାପୀ ରାବଣକୁ ଧର୍ମ ଶିକ୍ଷା, ଯୁଦ୍ଧ କରିବୁ ମୂର୍ଖ, ବେଶ ଯୁଦ୍ଧକୁ ପ୍ରସ୍ତୁତ ହେଇଯା।
ବନ୍ଧୁ ପିଅରା, ମୋ ଲାଗି ଭଗିଲଣି ବହୁତ ଯନ୍ତ୍ରଣା। ମୁଁ କରୁଅଛି ଆଶୀର୍ବାଦ, ଶ୍ରୀରାମଙ୍କୁ ଦେବା ଯାଏ ବାର୍ତ୍ତା। ତମ ପିଣ୍ଡେ ରହିଥାଉ ପ୍ରାଣ, ରକ୍ଷା କର ସ୍ୱାମୀ, ରକ୍ଷା କର ସ୍ୱାମୀ। ଆରେ କିଏ କେଉଁଠାର ସଂରକ୍ଷା କର ମତେ। ସୀତା, ଆଉ ସମୟକୁ ଅପେକ୍ଷା ନ କରି ଚାଲ ଚାଲ ଯିବା ଆମେ ଲଙ୍କା ନଗରୀ। ସୀତା।